ଗୁଡ୍ ଇଭିନିଂ ଦର୍ଶକ ବନ୍ଧୁ। ଚାଲନ୍ତୁ, ଆଜି ମୁଁ ବାସି ରୁଟିରେ କିଛି ନୂଆ ଆଇଟମ୍ ବନେଇ ଆପଣମାନଙ୍କୁ ଦେଖେଇବି। ମୁଁ କିଛି ଭେଜିଟେବୁଲ୍ସ କାଟି ନେଇଛି: ଗ୍ରୀନ୍ ମଟର, ବନ୍ଧାକୋବି, ଫୁଲକୋବି, ଗୋଟେ ଆଳୁ, ଗୋଟେ ଟମାଟୋ ଓ ବିନ୍ସ, କଞ୍ଚା ଲଙ୍କା। ଏଠି ମୁଁ ପିଆଜ କାଟି ରଖିଥିଲି, ଦେଖେଇବାକୁ ଭୁଲି ଯାଇଥିଲି। ଆପଣ ପିଆଜ ମଧ୍ୟ ନେବେ। ସକାଳର ରୁଟି ତିନୋଟା ବଳି ଯାଇଥିଲା, ତାକୁ ମୁଁ ନେଇ ବନେଇବି। ଆପଣ ଚାହିଁଲେ ବାସି ରୁଟିରେ ମଧ୍ୟ ବନେଇ ପାରିବେ। ମୁଁ ଏଠି ତିନୋଟି ରୁଟି ଯାକ ରାଉଣ୍ଡ ସେପ୍ ଦେଇଦେଉଛି। ଆପଣ ଚାହିଁଲେ ଗୋଟେ ଗୋଟେ ରୁଟି ମଧ୍ୟ କାଟି ପାରିବେ। ଏମିତି କରି ମଝିରୁ କଟ୍ କରି ତାକୁ ସରୁ ସରୁ କାଟି ନେବା। ପିଲାମାନେ ପ୍ରାୟ ନୁଡୁଲ୍ସ ଖାଇବାକୁ ପସନ୍ଦ କରନ୍ତି। ଆପଣମାନେ ଥରେ ରୁଟିରେ ଏମିତି ନୁଡୁଲ୍ସ ବନେଇ ପିଲାଙ୍କୁ ଦିଅନ୍ତୁ, ଦେଖିବେ ପିଲାମାନେ କଣ, ବଡ଼ମାନେ ବି ୟାର ଫ୍ୟାନ୍ ହୋଇଯିବେ। ତିନୋଟି ଯାକ ରୁଟି ଏକାବେଳେ କଟିଲାନି ତ ଭଲସେ, ତେଣୁ ମୁଁ ଗୋଟେ ରୁଟି ନେଇକି ତାକୁ ଭଲ ଭାବରେ ସରୁ ସରୁ କରି କାଟି ନେଉଛି। ଆପଣମାନେ ଚାହିଁଲେ ଆଉ ଟିକେ ପତଳା ମଧ୍ୟ କରିପାରିବେ, କିନ୍ତୁ ଏତିକି ରଖିଲେ ମଧ୍ୟ ଚଳିବ। ଏମିତି ଭାବରେ ମୁଁ ସବୁ ରୁଟିକୁ କଟ୍ କରି ନେଇଛି, ତାକୁ ଗୋଟେ ପ୍ଲେଟରେ ରଖି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପତଳା ପତଳା ମଧ୍ୟ ହେଇଛି। ଏବେ ଚାଲନ୍ତୁ ତାକୁ ପ୍ରସ୍ତୁତ କରିବା। ଏବେ ଗୋଟେ କଡ଼େଇରେ କିଛି ରିଫାଇନ୍ ଅଏଲ ନେବା। ଅଏଲ ଗରମ ହେଲା ପରେ କିଛି ଗୋଟା ଜିରା ନେବା। ଜିରାଟା ଟିକେ ଫୁଟିଲେ ତା ଦେହରେ କାଟି ରଖିଥିବା କଞ୍ଚା ଲଙ୍କାକୁ ପକେଇବା। ଏଠି ମୁଁ ଗୋଟେ କଞ୍ଚା ଲଙ୍କା କାଟି ନେଇଛି। ଆପଣ ଚାହିଁଲେ ରାଗ ଅନୁସାରେ ଅଧିକ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ତାପରେ କାଟି ରଖିଥିବା ପିଆଜକୁ ମଧ୍ୟ ଦେବା। ପିଆଜକୁ ଆମେ ବେଶୀ ଲାଲ କରି ଭାଜିବା ନାହିଁ, ଅଳ୍ପ ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ କାଟି ରଖିଥିବା ଟମାଟୋକୁ ତା ଦେହରେ ଦେବା ଓ କାଟି ରଖିଥିବା ଭେଜିଟେବୁଲକୁ ସବୁ ଆମେ ତା ଦେହରେ ଦେବା। ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ ଭେଜିଟେବୁଲ ଥିବ, ଆପଣ ସବୁ ନେଇପାରିବେ, ଯେମିତି ଗାଜର, ବିଟ୍, କ୍ୟାପସିକମ, ସବୁ କିଛି। ମୋ ପାଖରେ ଏତିକି ଥିଲା ତ ମୁଁ ଏତିକି ନେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ, କାଶ୍ମୀର ରେଡ୍ ଚିଲି ପାଉଡର, ଟିକେ ହଳଦୀ ଗୁଣ୍ଡ ଏସବୁ ଦେଇ ତାକୁ ଭଲ ଭାବରେ ଗୋଳେଇ ତାକୁ 5-10 ମିନିଟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏବେ ଢାଙ୍କୁଣୀ ଦେଇଦେବା। ଏଥିରେ ଲୁଣ ପଡିଛି ନା, ପରିବାଟା ଜଲ୍ଦି ସିଝିଯିବ। ଏବେ 10 ମିନିଟ ହେଇଗଲାଣି। ଏବେ କାଢି ଦେଖିବା। ଦେଖନ୍ତୁ, ପରିବା ଗୁଡା କେମିତି ସିଝି ଯାଇଛି। ୟାର ସ୍ୱାଦ ବଢେଇବା ପାଇଁ ବା ପାଟିକୁ ଟିକେ ଚଟପଟା ଲାଗିବା ପାଇଁ ଏଥିରେ ଆମେ ଚିଲି ସସ୍, ଅଳ୍ପ ଟିକେ ଟମାଟୋ ସସ୍ ପକେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଚିଲି ସସ୍ ଓ ଟମାଟୋ ସସ୍ ଭେଜିଟେବୁଲ ସହ ମିଶିଗଲା ପରେ ଆମେ କାଟି ରଖିଥିବା ରୁଟିକୁ ତା ଦେହରେ ଦେଇଦେବା। ରୁଟିକୁ ଏମିତି ଗୋଟି ଗୋଟି କରିଦେବେ, କାରଣ ପରସ୍ପର ସହ ରୁଟି ଲାଗି କରିଥାଏ। ସବୁ ପନିପରିବା ଓ ରୁଟିକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। 2ରୁ 3 ମିନିଟ ପର୍ଯ୍ୟନ୍ତ ଏମିତି ଚଲେଇବା। ରୁଟିଟା ଶୁଖିଲା ଥାଏ ନା, ଏମିତି ଗୋଳେଇଲେ ଭେଜିଟେବୁଲ୍ସ ଓ ସସ୍ ସହ ଭଲସେ ମିଶି ପାରିବ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଗରମା ଗରମ ରୁଟି ଚାଉମିନ। ଚାଲନ୍ତୁ, ତାକୁ ଆମେ ଗୋଟେ ପ୍ଲେଟରେ ଏମିତି କାଢି ନବା। ପିଲାମାନଙ୍କୁ ମଝିରେ ମଝିରେ ଏମିତି ବନେଇ ଖାଇବାକୁ ଦିଅନ୍ତୁ, ଦେଖିବେ ସେ ବାହାର ଖାଇବା ଭୁଲିଯିବେ। ଟମାଟୋ ସସ୍ ଟିକେ ଲାଗିନଥିଲା ତ ମୁଁ ଅଳ୍ପ ଟିକେ ଟମାଟୋ ସସ୍ ପକେଇ ଦେଇଛି। ଦେଖନ୍ତୁ।